ତେବେ ଆମ ଭିୱର୍ସ ମାନଙ୍କର ତ ଆପଣ ଟପ୍ ଫେଭରେଟ୍ ହେଇଗଲେଣି, ଏମିତି ଏମିତି ରୋଷେଇ ଆପଣ ଶିଖାଉଛନ୍ତି, ଆଜି ଆମ ଭିୱର୍ସ ମାନଙ୍କ ପାଇଁ ଆପଣଙ୍କ ଝୁଡ଼ିରେ କ'ଣ ଅଛି? ମୁଁ ଭାବୁଛି ଆଜି ଗୋଟେ ଶାଗର ତରକାରୀ କରିବା। ବାଃ, ଶାଗ ତରକାରୀ ମାନେ ଆରମ୍ଭରୁ ଗୋଟେ ଖାଣ୍ଟି ଓଡ଼ିଆ ଡିଶ, କୋଶିଳା ଶାଗର ଲଟପଟ। ତାହେଲେ କ'ଣ କ'ଣ ଜିନିଷ ସବୁ ଦରକାର? ସାରୁ, କଦଳୀ, ବାଇଗଣ, କଖାରୁ, ଦେଶୀ ଆଳୁ, ବଡ଼ି, କୋଶିଳା ଶାଗ, ଏଗୁଡ଼ା ସବୁ ଦରକାର। ବାଃ, ତା ଦେହରେ ନଡ଼ିଆ ଟିକେ ପଡ଼ିବ, ଆଉ ସାଦାରେ ବି ଖାଇପାରିବେ, ବିନା ପିଆଜରେ ବି ହେଇପାରିବ, କିଛି ଅସୁବିଧା ନାହିଁ, ପୂଜା ପର୍ବଣରେ ବି ଖାଇପାରିବେ। ପରିବା ସବୁ ନେଇ, ହଁ ବିଲକୁଲ, ବାଇଗଣ, ଦେଶୀ ଆଳୁ, ଆଳୁ ସବୁ ପରିବାରୁ କିଛି କିଛି ଆମେ ପକାଇଦେବା। କାହିଁକିନା ଗୋଟେ ଗୋଟେ ପରିବା ସିଝିଲା ବେଳକୁ ଟାଇମ୍ ଲାଗିବ, ଆମେ ସିଝିଗଲା ପରେ ହିଁ ଆମେ ଶାଗ ଦେବା। ସାରୁ କିଛି, ଦେଶୀ ଆଳୁ, ଆଳୁ ତାକୁ ଆମେ ଟିକେ ବଏଲ୍ କରିଦେବା। ଟିକେ ଟାଣ ପରିବା ସବୁ ଅଛି, ଆଳୁ, ସାରୁ, ଦେଶୀ ଆଳୁ ସବୁ ଅଛି, ଆକୁ ଟିକେ ବଏଲ୍ କରିଦେବା। ଆଉ ଶାଗ ଯେହେତୁ ଆମେ କରୁଛେ, ପକାଉଛେ, ଏଥିରେ ଲୁଣ ଅଂଶ ଟିକେ କମ୍ କରିବା। ଆଚ୍ଛା, ଶାଗରେ ନର୍ମାଲି ଲୁଣ କମ୍ ହେବା ଦରକାର। ଆଚ୍ଛା, ଆଉ ଶାଗରେ ହଳଦୀ ପଡ଼େନି, କିନ୍ତୁ ଟିକେ ଆମେ ଖାଲି ପରିବା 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 ପଡ଼ିଛେ, ସେଥିପାଇଁ ଟିକେ ନ ଖାଲି ହଳଦୀ ପଡ଼େ। ଏଇଟା ଲୁଣ ହଳଦୀ ପଡ଼ିଗଲା, ଏବେ ଟିକେ ନ ଖାଲି ପାଣି ଦେଇଦେଲେ, ଦୁଇ ଚାମଚ ଦେଇଦେଲେ, ଖାଲି ସିଝିବା ପାଇଁ, ଆମେ ଖାଲି ସିଝିବା ପାଇଁ ଗୋଟେ ହୁଇସିଲ୍ ଆମେ ଅପେକ୍ଷା କରିନେବା। ଆଣ୍ଟି, ଦୁଇଟା ସିଝି ହେଇଗଲା, ଏବେ ଆମେ କ'ଣ କରିବା? ତେଣୁ ଆପଣ ପ୍ରେସର କୁକରକୁ କାଢ଼ି ନେବେ, କିନ୍ତୁ ପ୍ରେସର କାଢ଼ିବେନି, ଯଦି ଟିକେ ରହିଯାଇଥିବ ପରିବା ଅସିଝ ତାହେଲେ ପ୍ରେସରରେ ହିଁ ସିଝିଯିବ। ବଡ଼ି ଭଜା ଆମର ହେଇଯାଇଛି, ଆଗାମୀ ପର୍ଯ୍ୟାୟରେ କ'ଣ କରିବେ ଆଣ୍ଟି ଦେଖିବା ବାକି ରହିଲା। ଆମେ ଛୁଙ୍କ ଲଗେଇବା। ଆଚ୍ଛା, ବାସ୍, ଟିକେ ଅଳ୍ପ ଟିକେ ତେଲ ଆମେ ଫ୍ରାଇଂ ପ୍ୟାନ୍ରେ ପକାଇବା ଛୁଙ୍କ ପାଇଁ। ହଁ, ଜିରା ପକାଇବା। ହଁ, କଞ୍ଚା ଲଙ୍କା, ତାପରେ ଜିରା, ଆଗ ତେଲ, ତାପରେ କଞ୍ଚା ଲଙ୍କା। ହଁ, ଛୁଙ୍କ ହେଲା ପରେ ଜିରା ଟିକେ ପକାଇଦେବା। ଏବେ ଆମ ପରିବାଟାକୁ ସିଝା ପରିବାକୁ ଏକଦମ ପ୍ରପର୍ଲି ସିଝି ଯାଇଛି, ଏଥର ଢାଳିଦେବା। ଆଜ୍ଞା ଆଜ୍ଞା, ଏବେ ଶାଗଟାକୁ ପକାଇଦେବା। ହଁ, ଏଥିରେ ସେ ଶାଗର ପାଣି ଅଂଶରେ ସେ ତାର ରହିଯିବ। ତେଣୁ ଆଉ ପାଣି ଦେବାର ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ଆପଣ ଦେଖିପାରୁଛନ୍ତି ସବୁ ସିଝା ପରିବା ଛୁଙ୍କ ହେଲା ପରେ ଶାଗ ପଡ଼ିଛି। କିଣା ବଡ଼ି ଗୁଡ଼ାକ ବହୁତ ଟାଣ ହେଉଛି, ଆଜ୍ଞା, ହଁ ଚାଉଳ ପଡ଼ୁଛି, କିନ୍ତୁ ଯେହେତୁ ଘର ବଡ଼ି ଏ ନରମ ହେଉଛି, ଆରି ଧୀରେ ରହିଯିବ। ଯେଉଁ ନଡ଼ିଆ ଅଛି, ନଡ଼ିଆ ରସ ନ ପକେ, ନଡ଼ିଆ କୋରା ଟିକେ ପକାଇବେ। ଏ ଶାଗ, ପରିବା, ବଡ଼ି, ନଡ଼ିଆ ସବୁ କେମିତି ଲଟପଟ ହେଇଗଲାଣି, ଏକଦମ ଠିକ୍ କଥା। ଆଉ ସବୁ ପରିବା ମିଶିକି ଗୋଟେ ସୁନ୍ଦର ଫ୍ଲେଭର ବି ଦେଉଛନ୍ତି, ଆଉ ଦେଖିବାକୁ ବି ଏଇଟା ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ କରିବା କୋଶଳା ଶାଗ ଲଟପଟି।